ଦେଶବ୍ୟାପୀ ଆରମ୍ଭ ହୋଇଛି ମୋ ମାଟି ମୋ ଦେଶ ଅଭିଯାନ। ଗାଁରୁ ଗାଁ ବୁଲି ବୀର ସହିଦଙ୍କ ବାସସ୍ଥାନରୁ ସଂଗ୍ରହ ହେଉଛି ମାଟି। ବୀର ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଗେଇ ଚାଲିଛି ମୋ ମାଟି ମୋ ଦେଶ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସମଗ୍ର ଦେଶରେ ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜି ଅନୁଗୁଳ ଜିଲ୍ଲା ପାଲ୍ଲହଡ଼ା ନିର୍ବାଚନ ମଣ୍ଡଳୀ କଣିହା ବ୍ଲକ କାକୁଡ଼ିଆ ପଞ୍ଚାୟତରେ ମୋ ମାଟି ମୋ ଦେଶର ବୀରକୁ ନମନ ଓ ବନ୍ଦନ କାର୍ଯ୍ୟକ୍ରମ ଷଷ୍ଠ ଦିନରେ ପହଞ୍ଚିଛି। ଗାଁର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଘରକୁ ଯାଇ କଳସରେ ମାଟି ସଂଗ୍ରହ କରିଥିଲେ। ସଂଗ୍ରାମୀ ବୀରତ୍ୱ ଗାଥା ମନେ ପକାଇବା ସହ ସଂଗ୍ରାମୀ ପରିବାର ବର୍ଗକୁ ସମ୍ମାନିତ କରାଯାଇଛି। ସେହିଭଳି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କୋଶଳା ବୀରଭୂମି ପ୍ରଜାମଣ୍ଡଳ ଆନ୍ଦୋଳନ ମୁକସାକ୍ଷୀ ମା ରାମଚଣ୍ଡୀ ମନ୍ଦିରରୁ ମୋ ମାଟି ମୋ ଦେଶର ବୀରକୁ ନମନ ଓ ବନ୍ଦନ କାର୍ଯ୍ୟକ୍ରମ କରାଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାଁର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଘର ଦେବାଳୟ ଯାଇ ଏକ କଳସରେ ମାଟି ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଜୟଲକ୍ଷ୍ମୀ ଗଡ଼ନାୟକ, କୋଶଳ ମଣ୍ଡଳ ସଭାପତି ଧୁବେଇ ସାହୁ ପ୍ରମୁଖ ଯୋଗଦେଇ ସଂଗ୍ରାମୀ ବୀରତ୍ୱ ଗାଥା ଗାଇବା ସହ ସଂଗ୍ରାମୀ ପରିବାର ବର୍ଗକୁ ସମ୍ମାନିତ କରିଥିଲେ। ଏବଂ ଏହି କୋଶଳା ମାଟିରୁ ଆମେ ଯେଉଁଟା ଛିଡ଼ା ହେଇଛୁ ଯାହାଙ୍କ ଘରେ, ଇଏ ହେଉଛି ସ୍ୱର୍ଗତ ମାନେ ସ୍ୱାଧୀନତା ସଂଗ୍ରାମୀ ଦିବାକର ପ୍ରଧାନଙ୍କର ଇଏ ହେଉଛି ଜନ୍ମ ମାଟି। ତେଣୁକରି ଏ ମାଟିରେ ଏଠି 28 ଜଣ ଆମର ହେଉଛି ସ୍ୱାଧୀନତା ସଂଗ୍ରାମୀ ସେ ସମୟରେ ଝାସ ଦେଇଥିଲେ। ଏବଂ ଏଠି ବୀର ଯବାନ ମଧ୍ୟ ଏଠି ଆମର ଅରୁଣ କୁମାର ଗଡ଼ନାୟକ, ଯିଏକି ଶହୀଦ କାରଗିଲ ଯୁଦ୍ଧରେ ହେଇଛନ୍ତି, ତାଙ୍କ ମାଟି ମଧ୍ୟ ଏଠି ମାଟି ଏ ବୀରଭୂମି କୋଶଳା। ପ୍ରଥମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା ସେତେବେଳେ ଏହି କୋଶଳା ମାଟିରୁ ମୋ ଶାଶୁ ଲାବନ୍ୟବତୀ ଗଡ଼ନାୟକ, ସିଏ ଯଦିଓ କୌଣସି ଜେଲ୍ ଯାଇନାହାନ୍ତି କି ଆନ୍ଦୋଳନରେ ଭାଗ ନେଇନାହାନ୍ତି, ତଥାପି ଆମ ଘରେ ଯେତେ ତାଳଚେରେ ବାସି, ଏମିତିକି ପବିତ୍ର ପ୍ରଧାନ, ବିଚ୍ଛନ୍ଦ ପ୍ରଧାନ, ଯେତେ ସବୁ ତାଳଚେରେ ଲୋକ ସବୁ ଆସି ଆମ ଘରେ ଆଶ୍ରା ନେଇଥିଲେ ଏବଂ ମୋ ଶାଶୁ ସେମାନଙ୍କୁ ଖାଇବା ପିଇବା ସବୁ କଥା ବୁଝି ସେମାନଙ୍କୁ କାଗଜପତ୍ର ସବୁ ଅଫିସ୍ ଘର କରି ରଖି ବାହାରେ ତାଲାଟିଏ ପକାଇ ଦେଇ ପୁରାଣ ଧରି ବସିଥାନ୍ତି ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି, ତା ପାଇଁ ଆମେ ବହୁତ ଖୁସି। ଆଉ ସମସ୍ତେ ଗାଁବାଲା ବି ସାହାଯ୍ୟ, ମାଆ ଭଉଣୀ ସବୁ ନାମ ସଂକୀର୍ତ୍ତନ କରି ସବୁ ଆନ୍ଦୋଳନ କରି ଇଏ କରି ସମସ୍ତେ ସହଯୋଗ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ସେହିଭଳି ତାଳଚେର ନିର୍ବାଚନ ମଣ୍ଡଳୀରୁ ମୋ ମାଟି ମୋ ଦେଶର ବୀରକୁ ନମନ ଓ ବନ୍ଦନ କାର୍ଯ୍ୟକ୍ରମରେ 15 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ମାଟି ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ତାଳଚେର ନିର୍ବାଚନ ମଣ୍ଡଳୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳନ୍ଦୀ ସାମଲ, କଣିହା ମଣ୍ଡଳ ସଭାପତି ଦେବେନ୍ଦ୍ର ବାରିକ, କଣିହା ସରପଞ୍ଚ ପ୍ରମୁଖ ଯୋଗଦେଇ ସଂଗ୍ରାମୀ ବୀରତ୍ୱ ଗାଥା ମନେ ପକାଇବା ସହ ସଂଗ୍ରାମୀ ପରିବାର ବର୍ଗକୁ ସମ୍ମାନିତ କରିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କ ଘରୁ ମଧ୍ୟ ମାଟି ସଂଗ୍ରହ କରାଗଲା ଏବଂ ଯେତେ ସଂଗ୍ରାମୀ ଗାଁରେ ଥିଲେ ସମସ୍ତଙ୍କ ଘରୁ ଏବଂ ପ୍ରତି ପରିବାରରୁ ମାଟି ସଂଗ୍ରହ କରାଗଲା। ସ୍ୱାଧୀନତା ସଂଗ୍ରାମୀ ପରିବାରର ମୁରବୀମାନଙ୍କୁ ସମ୍ମାନିତ ମଧ୍ୟ କରାଗଲା। ଇଏ ଏକ ନୂଆ ନବଜାଗରଣ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି ହେବ, ପ୍ରତି ଘରୁ ମାଟି ଯିବ, ଆମ ଭାରତୀୟ ମାନଙ୍କର ପୂର୍ବଜମାନଙ୍କର ବୀରତ୍ୱ, ପରାକ୍ରମ, ସାହସ, ତ୍ୟାଗ ଏହାର ପ୍ରତିଫଳିତ ହେବ, ତା'ର ସଙ୍କେତ, ତା'ର ସ୍ମାରକ ତିଆରି ହେବ ଦିଲ୍ଲୀରେ। ତେଣୁ ସବୁ ମାଟିରେ ସେଠି ଅମୃତ ବାଟିକା ତିଆରି ହେବ। ସେହିଭଳି ଅନୁଗୁଳ ଜିଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର କୁମୁରୁ ସିଂହା ପଞ୍ଚାୟତରେ ମଧ୍ୟ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶହୀଦ ଦିବାକର ଦେହୁରୀଙ୍କ ଘରେ ପହଞ୍ଚିଥିଲା ମୋ ମାଟି ମୋ ଦେଶର ରଥ। ଏହି ଅବସରରେ ଶହୀଦଙ୍କ ଦାୟଦଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ପାତେଳି ଗାଁରେ ଏକ ଆଧ୍ୟାତ୍ମିକ ପରିବେଶରେ ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀ ରଥକୁ ପାଛୋଟି ନେଇଥିଲେ। ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଥିଲା। ପରେ ଏହି ରଥ ଦେଶ କୁମୁରୁ ସିଂହା ଗାଁରେ ପହଞ୍ଚିଥିଲା। ଉଭୟ ଗାଁରୁ ବିଭିନ୍ନ ଘରୁ ଦିଲ୍ଲୀରେ ନିର୍ମିତ ହେବାକୁ ଥିବା ଅମୃତ ବାଟିକା ପାଇଁ ମାଟି ସଂଗ୍ରହ କରାଯାଇଥିଲା। ଆମର ଅମର ଆତ୍ମା ସଦ୍ଗତି ହେଉ। ଏବଂ ଆମେ ସମସ୍ତେ ଅଞ୍ଚଳରେ ଜାଣିନଥିଲୁ ଯେ ଏମିତି ଜଣେ ଶହୀଦ ପରିବାର ଅଛନ୍ତି, ତାଙ୍କୁ ସମ୍ମାନ ପୁଣି ଦିଆଯିବ।
सारा ओडिशा रे सबुडी जो वीर जवान माने शहीद होती गोटे सम्मान समस्ते भूली जाऊ किंतु प्रिय प्रधानमंत्री नरेन्द्र मोदी जी तेणु ये वीर जवान पाई ये आम देश मातृकार गोटे सम्मान ये एरिया आम सम्मान जनइलु मटी आम मटी नहीं दिल्ली की पठाजी तेणु आम अंतवासी गर्वित जाऊ बहुत बहुत धन्यवाद देवी केन्द्र सरकार नरेन्द्र मोदी सरकार को माननीय केन्द्रमंत्री धर्मेन्द्र प्रधान महोदय को आज आप चिंता करूँ 1962 मसीहा मु ये अंचलवासी ग्रामवासी हेले वर्तमान सुधा आम जान नु आम पंचायत रु आम गाँव रु गड़तलू सुदूर गड़तलू जड़े शहीद परिवार अच्छा तेणु आज जितेबले आम सरकार जो योजना है जो भाई भाव में वाजपेयी शहीद मानकर पार्थिव शरीर को घर को पठाई राष्ट्रीय गौरव सम्मान सहकार संस्कार कले पूर्वर कितु कौन सी सरकार शहीद मानक सम्मान दे नथिले जहाद्वारा कि गोटे शहीद परिवार विषय में कहीं साधारण लोक जानिपार नथिले। सेहिबळी आज ढेंकानाल जिला परजंग निर्वाचन में बीजेपी पूर्वतन राज्यसभा सांसद रुद्र नारायण पाणी नेतृत्व में आज मो माटी मो देश कार्यक्रम अनुष्ठित होता प्रथम कंतिओपुट साहि गाँव में पूजार्चना करते अमृत कलश रथ ग्राम परिक्रमाई बाहरी एक परिक्रमा रे महिला संकीर्तन मंडली और बीजेपी नेता त्रिरंगा पताका धरी स्वाधीनता संग्रामी जयगान करी ग्राम परिक्रमा करथिले सेठारु माटी संग्रह परे एही अमृत कलश पहुंचीतिला जका ग्राम रे सेठारे ग्रामवासी पक्षरु भव्य स्वागत करी एही रथ को पाछटी नेथिले। अनुगुल तपन दास भागीरथी साहू और ढेंकानालु सूर्यकांत बेहरा रिपोर्ट अर्गस न्यूज़।